ନମସ୍କାର, ଜୟ ଶ୍ରୀରାମ। ମୁଁ ଆପଣଙ୍କ ସଭିଙ୍କ ପ୍ରିୟ ପବିତ୍ର। ଆପଣମାନେ ମୋର ଏଇ ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭାବୁଛି ଆପଣମାନେ ଯେଉଁ ଜାଗାରେ ଥିବେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ଓଡ଼ିଶାର ସବୁଠୁ ବଡ଼ ନଦୀ ଏବଂ ଓଡ଼ିଶାର ଲାଇଫ୍ ଲାଇନ୍ କହିଲେ ଚଳେ ମହାନଦୀ ଉପରେ ଅଛି। ଆପଣମାନଙ୍କୁ ମୁଁ ମହାନଦୀ ଉପରେ ନରାଜ ବ୍ରିଜ୍ ଉପରେ ଅଛି। ମୁଁ ଏବେ ଯେଉଁ ଜାଗାରେ ଠିଆ ହେଇଛି ସେଇ ଜାଗାରୁ ପାଣି ଖୋର୍ଦ୍ଧା ଏବଂ ଜଟଣୀକୁ ଯାଉଛି। ଚାଲନ୍ତୁ ମୁଁ ଆଜି ନରାଜ ବ୍ରିଜ୍ ବିଷୟରେ ଏବଂ ମହାନଦୀ ବିଷୟରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ମୁଁ ବର୍ତ୍ତମାନ ନରାଜ ବ୍ରିଜ୍ ଉପରେ ଠିଆ ହେଇଛି। ଆପଣମାନେ ଦେଖୁଥିବେ ବହୁ ସଂଖ୍ୟାରେ ଗାଡ଼ି ଯାତାୟାତ ଉଠା ହେଉଛି, କାରଣ କାଲି ସୋମବାର ଥିବା ଯୋଗୁଁ କାଉରିଆମାନେ ମଧ୍ୟ ଏଠି ଜଳ ଉଠାଉଛନ୍ତି। ଆପଣମାନେ ଦେଖନ୍ତୁ ଏଠି କେଉଁ ପ୍ରକାର ଗାଡ଼ିର ବେଗ ଅଛି, କେଉଁ ପ୍ରକାର ଗାଡ଼ି ସବୁ ଅଧିକ ଯିବା ଆସିବା କରୁଛି। ଏଇଟା ହେଉଛି ବ୍ରିଜ୍ ଉପର ଦୃଶ୍ୟ। ଆପଣମାନେ ଦେଖୁଥିବେ ଲୋକମାନେ କେଉଁ ପ୍ରକାର ଭାବରେ ଗହଳି ଅଛନ୍ତି। ଏଇଟା ଦେଖନ୍ତୁ କାଲି ସୋମବାର ଥିବା ଯୋଗୁଁ କାଉଡ଼ିଆମାନେ ଧବଳେଶ୍ୱର ପୀଠକୁ ପାଣି ନେବାକୁ ଯାଉଛନ୍ତି। ଆପଣମାନେ ଦେଖନ୍ତୁ ଆମ ଓଡ଼ିଶାର ସବୁଠୁ ଲମ୍ବା ଏବଂ ଚଉଡ଼ା ବ୍ରିଜ୍ ନରାଜ ଏବଂ ମୁଁ ମହାନଦୀ ଉପରେ ଅଛି। ଆପଣମାନେ ଦେଖିପାରୁଥିବେ ମହାନଦୀର ଚତୁଃପାର୍ଶ୍ୱର ଦୃଶ୍ୟ। ଏଇଟା ନରାଜ ବ୍ରିଜ୍। ଆପଣମାନେ ଦେଖନ୍ତୁ ଚାରିଆଡ଼େ ନରାଜ ବ୍ରିଜ୍ର ଦୃଶ୍ୟ। ସେ ଉପରେ ସବୁ ଟର୍ବାଇନ୍ ମାନ ଲାଗିଛି। ଏଠୁ ଜଳ ନିଷ୍କାସନ ହେଉଛି, ଏଠୁ ଜଟଣୀ ଖୋର୍ଦ୍ଧା ଏବଂ ଚାରିଆଡ଼େ ପ୍ରବାହିତ ହେଉଛି। ଆପଣମାନେ ଦେଖନ୍ତୁ ନରାଜ ବ୍ରିଜ୍ର ଦୃଶ୍ୟ। ମୁଁ ବର୍ତ୍ତମାନ ଠିଆ ହେଇଛି ନରାଜ ବ୍ରିଜ୍ ଉପରେ। ଆପଣ ସେଇ ବ୍ରିଜ୍ଟା ଦେଖିପାରୁଥିବେ ତାହା ହେଉଛି କୁଣ୍ଡଳୀ ବ୍ରିଜ୍। ସେଇଟା ମଧ୍ୟ ମହାନଦୀର ଆଉ ଗୋଟିଏ ବ୍ରିଜ୍, ସେଇଟା ମଧ୍ୟ ବହୁତ ବଡ଼ ବ୍ରିଜ୍ଟିଏ। ଦେଖନ୍ତୁ ବ୍ରିଜ୍ ଉପରେ ମାଛଜୀବୀମାନେ ମାଛ ଧରି ମାଛ ବେପାର ମଧ୍ୟ କରୁଛନ୍ତି। ଏଇ ଆପଣମାନେ ଦେଖୁଥିବେ ଆଗରେ ଯେଉଁ ତମ୍ବୁ ଅଛି ସେଇଠାରେ କାଉଡ଼ିଆମାନଙ୍କୁ ଅନ୍ନପ୍ରସାଦ ମିଳେ। କୌଣସି ଗୋଟେ ବୈଜ୍ଞାନିକ ବ୍ୟକ୍ତି ଏଇ ଦାନ କରୁଛନ୍ତି। ମୁଁ ଏବେ ଆସିଯାଇଛି ନରାଜ ଗ୍ରାମକୁ। ଏହି ଗ୍ରାମର ନାମ ଦେଇ ସେଇ ବ୍ରିଜ୍ର ନାଁ ନରାଜ ବ୍ରିଜ୍ ବୋଲି କରାଯାଇଛି। ଆପଣମାନେ ଦେଖନ୍ତୁ ନରାଜ ଗ୍ରାମର ସବୁ କୀର୍ତ୍ତି ଓ କଳା ଗୁଡ଼ାକ। ଏଇଟା ହେଉଛି ନରାଜର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଆପଣମାନେ ଦେଖିପାରୁଥିବେ ସୁନ୍ଦର ପ୍ରକୃତିର ସୌନ୍ଦର୍ଯ୍ୟକୁ। ମୁଁ ଏବେ ନରାଜ ଗ୍ରାମ ଦେଇକି ମୁଣ୍ଡଳୀ ଅଭିମୁଖେ ବାହାରିଲି। ନରାଜ ଗ୍ରାମରୁ ମୁଣ୍ଡଳୀ ପ୍ରାୟ 10 କିଲୋମିଟର। ଚାଲନ୍ତୁ ମୁଁ ମୁଣ୍ଡଳୀ ବ୍ରିଜ୍ ଉପରେ ଆଉ କିଛି ଆପଣଙ୍କୁ ଦୃଶ୍ୟ ଦେଖେଇବି। ମୁଁ ନରାଜରୁ ମୁଣ୍ଡଳୀ ଯିବା ବାଟରେ ଦେଖନ୍ତୁ ଏଇଟା ପ୍ରକୃତିର ଗୋଟେ ବହୁତ ଭଲ ଦୃଶ୍ୟ। ଏଇ ଜାଗାକୁ ଦେଖିଦେଲେ ମନ ଭରିଯାଉଛି। ବାଟରେ ଗଲାବେଳେ ମୁଁ ଏଇସବୁ ଦୃଶ୍ୟ ଦେଖିଲି। ମୁଁ ଏବେ ଆସି ପହଞ୍ଚିଯାଇଛି ମୁଣ୍ଡଳୀ ବ୍ରିଜ୍ ଉପରେ। ମୁଣ୍ଡଳୀ ବ୍ରିଜ୍ ଉପରର କିଛି ଦୃଶ୍ୟ ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ମୁଣ୍ଡଳୀ। ମୁଁ ଏବେ ଯେଉଁ ଜାଗାରେ ଅଛି ଏଇଟା ହେଉଛି ମୁଣ୍ଡଳୀ ବ୍ରିଜ୍। ଏଇ ବ୍ରିଜ୍ ବିଷୟରେ ଆପଣମାନେ ଜାଣିଥିବେ, ମାନେ ଏଇ ଏବେ ପର୍ଯ୍ୟନ୍ତ ସାରା ଓଡ଼ିଶାବାସୀଙ୍କ ମନରୁ ସେଇ ଦୁର୍ବିପାକଟା ଲିଭିନଥିବ। ଠିକ 4 ମାସ କି 5 ମାସ ତଳେ ଗୋଟେ ହାତୀ ଏହି ବ୍ରିଜ୍ ଉପରେ ଫସି ଯାଇଥିଲା। ସେଠାରେ ଓଡ଼ିଶାର ଗୋଟେ ଆଗଧାଡ଼ିର ଟିଭି ଚ୍ୟାନେଲ ଓଟିଭିର କଟକ ଡିଷ୍ଟ୍ରିକ୍ଟର ବ୍ୟୁରୋ ହେଡ୍ ଅରିନ୍ଦମ ଦାସ ପ୍ରାଣତ୍ୟାଗ କରିଥିଲେ ଏବଂ କେତେ ଓଡ୍ରାଫ୍ର 2-3 ଜଣ ପ୍ରାଣତ୍ୟାଗ କରିଥିଲେ। ମୁଁ ଏବେ ସେହି ଜାଗାରେ ଅଛି। ଆପଣମାନେ ଦେଖୁଥିବେ ପାଣିର ପ୍ରଖର ସ୍ରୋତରେ ସେହିଦିନ କିପରି 4ଟା ଅସହାୟ ଜୀବନ ଚାଲିଯାଇଥିଲା। ଦେଖନ୍ତୁ ମତ୍ସ୍ୟଜୀବୀମାନେ କିପରି
নিজ পেট পুষিয়া পাই এতে রিক্স বহন করছেন এতে পানিরে নিজ পেট পুষিয়া পাই মাছ আনিয়া পাই নদী ভিতরকু যাওছেন দেখুন তো এইটা হচ্ছে মুন্ডলি ব্রিজ উপর দৃশ্য এই পাখরু আর নরাজ ব্রিজ পাখু গলে পুরা কটক শহর দেখা যাচ্ছে মুন্ডলির দৃশ্য আপনারা দেখি পারিবে কাউড়িয়া মানে কিপরি ভাবে পানি নেই ধবলেশ্বর পিঠকু যাচ্ছেন আপনারা দেখুন আপনার আজি ওড়িশার লাইফ লাইন কইলে কিছু অত্যুক্তি হব না মহানদী বিষয়ে দেখেলি এবং সেই মহানদী উপরে দুইটি ব্রিজ নরাজ এবং মুন্ডলি আপনার বুলি দেখেলি ভাবুছি এই ভিডিওটি আপনার বহুত ভালো লাগিছে ভালো লাগিলে আপনার মো এই ভিডিওটা লাইক সবসক্রাইব এবং শেয়ার করুন নমস্কার জয় শ্রীরাম।